ଘଟଣା ଚକିତ କଲା ଭଳି, ଘଟଣା ବିଶ୍ୱାସ ନହେଲା ଭଳି। ଥାନା ପରିସରରେ ଗୁଳି ଫୁଟି ଆଇଆଇସିଙ୍କ ମୃତ୍ୟୁ। ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାରେ। ନିଜ ସର୍ଭିସ ପିସ୍ତଲରୁ ଗୁଳି ଫୁଟି ପ୍ରାଣ ହରାଇଛନ୍ତି ଆଇଆଇସି ଦେବକୁମାର ଗମାଙ୍ଗ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଦେବକୁମାର ଥାନାରେ ଥିଲେ, ହେଲେ କ୍ୱାର୍ଟରକୁ ଯିବା ପରେ ଘଟିଥିଲା ଅକସ୍ମାତ ଅଘଟଣ। ଗୁଳି ଫୁଟିବା ଶବ୍ଦ ଶୁଣି ତତ୍କ୍ଷଣାତ୍ ଥାନାର ଅନ୍ୟ କର୍ମଚାରୀମାନେ ଆଇଆଇସିଙ୍କ କ୍ୱାର୍ଟରକୁ ଦୌଡ଼ିଥିଲେ, ହେଲେ ସେତେବେଳକୁ ଦେବକୁମାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ପଡ଼ୋଶୀ ଥାନା ଭଞ୍ଜନଗର ଆଇଆଇସି ଓ ସ୍ଥାନୀୟ ଏସ୍ଡିପିଓଙ୍କୁ ଖବର ଦିଆଯାଇଥିଲା। ଏଥିସହ ଗୁରୁତର ଅବସ୍ଥାରେ ଥାନା ଗାଡ଼ିରେ ପ୍ରଥମେ ଗାଙ୍ଗପୁର ମେଡିକାଲ ଓ ପରେ ଆସ୍କା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ଦେବକୁମାରଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ଜିଲ୍ଲାର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଆସ୍କା ମେଡିକାଲରେ ପହଞ୍ଚିଥିଲେ। ଏସ୍ପି କହିଛନ୍ତି ନିଜ ସର୍ଭିସ ପିସ୍ତଲରୁ ହିଁ ଗୁଳି ଆଇଆଇସିଙ୍କ ଦେହରେ ବାଜିଛି। ଦେବକୁମାରଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କ ମୃତ୍ୟୁ ଜିଲ୍ଲା ପୋଲିସ ପାଇଁ ବଡ଼ କ୍ଷତି। ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ତାଙ୍କ ଯେଉଁ ସର୍ଭିସ ପିସ୍ତଲ ଥିଲା ସେ ଗୁଳି ବାଜିଛି। ଆପଣ ଜାଣିଛନ୍ତି ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆନି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତା ମେନ୍ ବିଟୱିନ୍ ସେ କେଉଁଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଗାଙ୍ଗପୁର ଥାନା ପରିସରରେ ଇଏ ସେହି କ୍ୱାର୍ଟର ଯେଉଁଠି ଗୁଳି ଫୁଟି ଗୁରୁତର ଅବସ୍ଥାରେ ପଡ଼ିଥିଲେ ଆଇଆଇସି ଦେବକୁମାର ଗମାଙ୍ଗ। ତାଙ୍କ ଅଣ୍ଟା ତଳକୁ ଗୁଳି ବାଜିଛି, ତେବେ ଏଠି ପ୍ରଶ୍ନ କେମିତି ବାଜିଲା ଗୁଳି? ସେ ନିଜେ ସର୍ଭିସ ପିସ୍ତଲରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି ନା ଅସାବଧାନତାରୁ ଗୁଳି ଫୁଟିଯାଇଛି? ତେବେ ସର୍ଭିସ ପିସ୍ତଲରୁ ଗୁଳି ଫୁଟିବାକୁ ନେଇ ସନ୍ଦେହ ଏଥିପାଇଁ ବଢ଼ିଛି କାରଣ ମେଡିକାଲ ବେଡ୍ରେ ଦେବକୁମାରଙ୍କ ମୃତଦେହରେ ନଥିଲା ପୋଲିସ ବର୍ଦି, ବରଂ ସାଦା ପୋଷାକ ପିନ୍ଧିଥିଲେ। ଏଥିସହ ପୁଣି ଶୁଣିବାକୁ ମିଳୁଛି ଦେବକୁମାରଙ୍କ ମୃତ୍ୟୁର 1.5 ଘଣ୍ଟା ଆଗରୁ ସ୍ଥାନୀୟ ଏସ୍ଡିପିଓ ଓ ଭଞ୍ଜନଗର ଥାନା ଆଇଆଇସି ମଧ୍ୟ ଗାଙ୍ଗପୁର ଥାନାକୁ ଆସିଥିଲେ, ତେଣୁ ତାଙ୍କ ମୃତ୍ୟୁକୁ ନେଇ ବଢ଼ିଛି ସନ୍ଦେହ। ଏହି ଘଟଣା ଘଟିବାର କିଛି ସମୟ ପୂର୍ବରୁ ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଆଇଆଇସି ଏବଂ କିଛି ପୋଲିସ ଅଧିକାରୀ ମିଶି ଏହି କ୍ୱାର୍ଟରରେ ଆଲୋଚନା କରୁଥିବା ଏହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେଣେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୃତ ଆଇଆଇସି ଜଣେ ଭଦ୍ର ଅଫିସର ଥିଲେ, ମାତ୍ର 4 ମାସ ତଳେ ଜଏନ୍ କରିଥିଲେ ବି କମ୍ ସମୟ ଭିତରେ ଲୋକଙ୍କ ନିକଟତର ହୋଇଥିଲେ। ତେବେ ଗଣମାଧ୍ୟମକୁ ଆଜି ସୂଚନା ଦେବାବେଳେ ଏସ୍ପି କହିଥିଲେ ମୃତ ଆଇଆଇସି ଗତ କିଛି ବର୍ଷ ହେଲା ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ସାର୍ ଜଏନ୍ ହେବାର ପ୍ରାୟ 4 ମାସ ହେବ, କିନ୍ତୁ ବହୁତ ଭଦ୍ରଲୋକ ଭଲ ଲୋକ ଥିଲେ। ଘଟଣା ଶୁଣିଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, ଆଉ ଏରିଆବାସୀ ସମସ୍ତେ ବି ସାର୍ଙ୍କୁ ପ୍ରଶଂସା କରୁଥିଲେ, ବହୁତ ଭଲ ଲୋକ କହୁଥିଲେ। 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ। ସେ ବିଗତ କୈ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ ଅର୍ ଯେଉଁ ଫର୍ଦର ଡିଟେଲ୍ସ ଅଛି ସେ ତଦନ୍ତ ସେ ଜଣାପଡ଼ିବ। ମୃତ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ନିଜ ଘର ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ୟଦଲ ୱାଲସା ଗାଁରେ। ତାଙ୍କ ପତ୍ନୀ ମଧ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ, ସେ ନବରଙ୍ଗପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ଆର୍ ସେକ୍ସନରେ କାମ କରୁଛନ୍ତି। ତେବେ ଦେବକୁମାରଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ନିଜ ଗାଁରେ ଶୋକର ଛାୟା ଖେଳିଯାଇଛି। ଆଜିର ଅଘଟଣକୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ସମ୍ପର୍କୀୟ, ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଭଞ୍ଜନଗରରୁ ରାଜେଶ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।